ଭଦ୍ରକରେ ଏକର ଏକର ଧାନ ଜମି ବାଳୁଙ୍ଗା ରାଜ୍ୟ ବିହନ ନିଗମ ଉପରେ ନିମ୍ନମାନର ବିହନ ଯୋଗାଣ ଅଭିଯୋଗ ଜିଲ୍ଲା କୃଷି ଅଧିକାରୀଙ୍କ ବିରୋଧରେ ଏକଜୁଟ ଚାଷୀ ବୋରିଗୁମାକୁ ଏନ୍ଏସି ମାନ୍ୟତା ପ୍ରସଙ୍ଗରେ ପୁଣି ମୁହାଁମୁହିଁ ତାରା ରବି ମୁଖ୍ୟମନ୍ତ୍ରୀଙ୍କୁ ଜୟପୁର ବିଧାୟକଙ୍କ ପ୍ରଶ୍ନ ବିଜେପୁର ହେଲା ତ ବୋରିଗୁମା କାହିଁକି ନୁହେଁ ପୂର୍ବତନ ବିଧାୟକ ରବି ନନ୍ଦଙ୍କ ପାଲଟା ଜବାବ ବିଳବିଳଉଛି କଂଗ୍ରେସ କଟକ ହରିପୁର ଡ୍ୟାମ୍ରୁ ଉଦ୍ଧାର ହେଲା ନିଖୋଜ ଯବାନଙ୍କ ମୃତଦେହ ମଙ୍ଗରାଜପୁର ପାରାଚ୍ୟୁଟ୍ ଜମ୍ପିଂ ଅଭ୍ୟାସ ବେଳେ ନିଖୋଜ ହୋଇଥିଲେ ସିରିଙ୍ଗି ଧବା ବାୟୁସେନା ଓ ଏନ୍ଡିଆର୍ଏଫ୍ର ମିଳିତ ସର୍ଚ୍ଚରୁ ଉଦ୍ଧାର କନ୍ଧମାଳ ଟୁଡ଼ି ପାଜୁ ନବୋଦୟ ବିଦ୍ୟାଳୟ ରାଗିଂ ମାମଲା ସୋମବାର ହେବ ପୀଡ଼ିତ ଛାତ୍ରର ନାମଲେଖା ସ୍କୁଲ ହେଲା ରାଗିଂ ଫ୍ରି ଜୋନ୍ ନିୟମିତ ଭାବେ ହେବ କାଉନ୍ସେଲିଂ କ୍ୟାମ୍ପ ପଞ୍ଚଭୂତରେ ବିଲୀନ ପୂର୍ବତନ ଅଗ୍ନିଶମ ବିଭାଗ ଡିଜି ବିନୟ ବେହେରା ବଡ଼ପୁଅ ବୈଭବ ଦେଲେ ମୁଖାଗ୍ନି ସ୍ୱର୍ଗଦ୍ୱାରରେ ଶେଷ ଦର୍ଶନ କଲେ ବରିଷ୍ଠ ପୁଲିସ ଅଧିକାରୀଙ୍କ ସହ ଅନେକ ବୁଦ୍ଧିଜୀବୀ ନମସ୍କାର ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ ଆସିବା ସମ୍ପୂର୍ଣ୍ଣ ଖବରକୁ ସେବା ସମବାୟ ସମିତି ମାଧ୍ୟମରେ ରାଜ୍ୟ ସରକାର ଚାଷୀଙ୍କୁ ବିହନ ଯୋଗାଉଛନ୍ତି ହେଲେ ବାସ୍ତବରେ ଏହି ବିହନ କେତେ ଉତ୍କୃଷ୍ଟ ତାହା ତଦାରଖ କରିବାକୁ କେହି ନାହାନ୍ତି ଫଳରେ ଠକାମିର ଶିକାର ହେଉଛନ୍ତି ଚାଷୀ ନିମ୍ନମାନର ବିହନ ବ୍ୟବହାର ଯୋଗୁଁ ଏବେ ଧାନ ବଦଳରେ ଚାଷ ଜମିରେ ବାଳୁଙ୍ଗା ଦେଖିବାକୁ ମିଳୁଛି ବର୍ଷଯାକର ପରିଶ୍ରମ ପାଣିରେ ପଡିଛି ଚାଷୀ ହତାଶ କରିବେ କଣ କିଛି ବାଟ ପାଉନାହାନ୍ତି ଭଦ୍ରକ ଜିଲ୍ଲା ସାବରଙ୍ଗ ସେବା ସମବାୟ ସମିତି ପକ୍ଷରୁ ଲୋକଙ୍କୁ ବଣ୍ଟା ଯାଇଥିଲା ବିହନ ଏହି ବିହନ ଜମିରେ ବୁଣିବା ପରେ ଧାନ ବଦଳରେ ହୋଇଛି ବାଳୁଙ୍ଗା ଏମିତିକି ସମିତିର ସଦସ୍ୟ ମଧ୍ୟ ଏଭଳି ଠକାମିର ଶିକାର ହୋଇଛନ୍ତି ପାଖାପାଖି 1100 ଚାଷୀ ଏହି ବିହନ ନେଇ ଚାଷ କରିଛନ୍ତି ଯେଉଁ ସମୟରେ ଜମିରେ ଧାନ ଫଳିବା କଥା ସେ ସମୟରେ ବାଳୁଙ୍ଗା ବାହାରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ଦୁଇ ମାଣ ଜମି ଉପରେ ମୁଁ ହାରାହାରି 20-25 ହଜାର ଟଙ୍କା ଖର୍ଚ୍ଚ କରିସାରିଲିଣି କିନ୍ତୁ ସେ ସବୁ ମୋର ଲାଷ୍ଟକୁ ଶେଷକୁ ଦେଖିଲା ଫୁଲିଲା ବେଳକୁ ଦେଖିଲା ବେଳକୁ ସେଠି ସେ ନିରୁଳା ବାଳୁଙ୍ଗା ଫୁଲୁଛି ଗୋଟେ ବି ଧାନ ନାହିଁ ମୁଁ ବର୍ତ୍ତମାନ କ'ଣ କରିମି କେମିତି ଚଳିମି କରିମି ମୋ ବେକରେ 7-8 ଜଣ ପରିବାର ମୋ ବେକରେ ବନ୍ଧା ଦୋଷୀ କାହାକୁ ତ ଆମେ କରିପାରିବାନି ଆମେ ତ ଚାଷ କରୁନୁ ବୁଣିନୁ ଭଲ ମନ୍ଦ କରୁନୁ ତେଣୁ କରି ଦେଖିଲା ବେଳକୁ ଇଏ ବାଳୁଙ୍ଗା ହବ ବୋଲିକି ଆମେ କେମିତି ଜାଣିମୁ ଚାଷ ଧାନ ବୁଣା ହେଇଥିଲା ସେ ପୁଣି ସୋସାଇଟିରୁ ଆଣିଥିଲେ ସୋସାଇଟିରୁ କହୁଛନ୍ତି ବି ଆଣିକି କହୁଛନ୍ତି ବିହନ ଦିବସ୍ତା ଆଣିକି ବୁଣିଛନ୍ତି 2 ଏକର ଜମି ଭଲ ମନ୍ଦ ଦେଖିଲା ବେଳକୁ ବାଳୁଙ୍ଗା କୃଷି ବିଭାଗ ଅଧିକାରୀଙ୍କ କହିବା କଥା ଓଡ଼ିଶା ରାଜ୍ୟ ବିହନ ନିଗମ ସାବରଙ୍ଗ ସୋସାଇଟିକୁ ବିହନ ଯୋଗାଉଛି ତେଣୁ ଏଥିରେ କୃଷି ବିଭାଗର କୌଣସି ଭୂମିକା ନାହିଁ ଯଦି ଧାନ ବଦଳରେ ବାଳୁଙ୍ଗା ହୋଇଛି ଏହାର ତଦନ୍ତ କରିବ କୃଷି ବିଭାଗ ଭୁଲ ବିହନ କେବେ ଦିଆହେଇନି କାରଣ ଆମ ଜିଲ୍ଲାରେ 2.5 ଲକ୍ଷ ଚାଷୀଙ୍କର କାହାଠାରୁ ଗୋଟିଏ ହେଲେ କମ୍ପ୍ଲେନ୍ ଆସିନାହିଁ ଆମ ବିଭାଗୀୟ କର୍ମକର୍ତ୍ତା ଯାଇକିରି ତାଙ୍କର କ୍ଷେତ୍ର ପରିଦର୍ଶନ କରିବେ ତାପରେ ଯାଇକିରି ତାଙ୍କୁ ଯାହା ବିଚାର କରିବା କଥା କରିବା ନିମ୍ନମାନର ବିହନ ଯୋଗାଇବାକୁ ନେଇ ତଦନ୍ତ କରିବା ସହ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଚାଷୀ ଭଦ୍ରକରୁ ପାର୍ଥସାରଥୀ ନାୟକ ଇଟିଭି ନ୍ୟୁଜ୍ ବୌଦ୍ଧ ଲୁଣି ବାହାଲରେ ପହଞ୍ଚିଲେ କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାବତ ସେଠାରେ କିଛି ଚାଷୀଙ୍କ ସହ ଆଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅନ୍ୟ ରାଜ୍ୟ ଭଳି ଓଡ଼ିଶା ସରକାର ଚାଷୀ ଋଣ ଛାଡ଼ କରିବା ଦରକାର ବୋଲି ସେ କହିଛନ୍ତି ତେବେ ଯଥାଶୀଘ୍ର କେନ୍ଦ୍ର ସହାୟତା ରାଶି ଘୋଷଣା କରିବ ବୋଲି ଗଜେନ୍ଦ୍ର ସିଂ ଶେଖାବତ କହିଛନ୍ତି ଏପଟେ ଗଞ୍ଜାମ ଜିଲ୍ଲାରେ ଚାଷ କ୍ଷୟକ୍ଷତି ତର୍ଜମା କରିଛନ୍ତି କେନ୍ଦ୍ରୀୟ ପ୍ରତିନିଧି ଦଳ ଭଞ୍ଜନଗର ଧଡ଼ାକୋଟ ସମେତ ଏରଣ୍ଡା ଗ୍ରାମକୁ ଯାଇ ମୃତକଙ୍କ ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି ଟିମ୍ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ମିଳିନଥିବା ଅଭିଯୋଗ ହୋଇଛି ସେପଟେ ବିଭିନ୍ନ ଅଞ୍ଚଳ ବୁଲି ଦେଖିବା ସହ ଅନେକ ଚାଷ ଜମିକୁ ଯାଇ ମଧ୍ୟ ଉଜୁଡ଼ି ଯାଇଥିବା ଫସଲ ଦେଖିଥିଲେ କେନ୍ଦ୍ରୀୟ ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଚାଷୀ ଆତ୍ମହତ୍ୟା କରିଥିଲେ ବି ସରକାର ଆଖି ବୁଝିଥିବା ଅଭିଯୋଗ କରିଛି କେନ୍ଦ୍ରୀୟ ଟିମ୍ ସମସ୍ତ ଘଟଣାର ଅନୁଧ୍ୟାନ ପରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ରିପୋର୍ଟ ଦିଆଯିବ ବୋଲି ଟିମ୍ କହିଛି
ବିଲୁ ଗଛ ପକେଇବାକୁ ଯାଉଥାନ୍ତି, ଦୁଇ ଦିନ ପକେଇଲେ ବିସ୍ତାପ ହଉଥାନ୍ତି ଉପରେ ଆସିକି, ତାପରେ ଆଉ ଥରେ ବିସ୍ତାପ ହେଇକି ଆଉ ଥରେ ତିନିଟା ଆଳୁ ଗଛ ପକେଇବାକୁ ଗଲେ, ତାପରେ ସିଆଡୁ ସିଆଡୁ ଖାଇକି ପଳେଇ ଆସି ସହାୟତା କରିବି ଆଉ ସିନା କାହିଁ କିଛି କରୁନାହାନ୍ତି। ଏକ କିସାନ କେ ହାନି, ବହୁତ ସାରେ କିସାନୋ ନେ ଆତ୍ମହତ୍ୟା କି ହେ, ଯହାଁ କି ସରକାର ଆଖ ବନ୍ଦ କରକେ ବୈଠି ହେ, ଉନକୋ ଦେଖନା ଚାହିଏ, ଆନା ଚାହିଏ, ଉନକି ସୁଦ ଲେନା ଚାହିଏ, ଉନକୋ କିଛି ଯୋଜନା କା ଉନକୋ ଲାଭ। ବୋରିଗୁମାକୁ ଏନ୍ଏସି ମାନ୍ୟତା ଦାବି ନେଇ ରାଜନୀତି ଜୋର, ଏ ନେଇ ବୋରିଗୁମାରେ ବିଜେଡି ଧାରଣା ଦେଇ ଉଠିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ୍ କରିଛି କଂଗ୍ରେସ। ବିଧାନସଭାରେ ଦିଆଯାଇଥିବା ତାଲିକାରେ ବୋରିଗୁମାର ନାମ ରହିଥିଲା, ତେବେ ବିଜେପୁର ନଥିଲା। ହଠାତ୍ ସରକାର ବିଜେପୁରକୁ ଏନ୍ଏସି ଘୋଷଣା କଲେ, ତେବେ ତାଲିକାରେ ଥାଇବି ବୋରିଗୁମାକୁ ଏନ୍ଏସି ଘୋଷଣା ନ କରିବା ପଛରେ କ'ଣ ରହସ୍ୟ ବୋଲି ପ୍ରଶ୍ନ କରିଛି କଂଗ୍ରେସ। କ'ଣ ଜୟପୁର ବିଧାୟକ ମଲେ ବୋରିଗୁମାକୁ ଏନ୍ଏସି ଘୋଷଣା କରାଯିବ କି ବୋଲି ତାରା ପ୍ରସାଦ ବାହିନୀପତି ପ୍ରଶ୍ନ କରିଛନ୍ତି। ଅନ୍ୟପଟେ ବିଜେପୁରକୁ ଏନ୍ଏସି ଘୋଷଣା କରିବା ଯୁକ୍ତିସଙ୍ଗତ ବୋଲି କହିଛନ୍ତି ପୂର୍ବତନ ବିଧାୟକ ରବି ନନ୍ଦ। ତାରାପ୍ରସାଦ ବାହିନୀପତିଙ୍କୁ ଓଲଟା କଟାକ୍ଷ କରି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା କଂଗ୍ରେସ ବେଳେବେଳେ ହେଉଥିବା କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଡାକିଛନ୍ତି ଆଲୋଚନା କରିବା ପାଇଁ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପଚାରୁଛି, ଯଦି 20 7 ଦିନ ସମୟ ଦେଲି, 7 ଦିନ ଭିତରେ ଯଦି ୟାକୁ ଏନ୍ଏସିରେ ଡିକ୍ଲେୟାର ନ କରନ୍ତି ତାହେଲେ ରାଜରାସ୍ତା ସମ୍ପୂର୍ଣ୍ଣ ଅନିର୍ଦ୍ଦିଷ୍ଟ କାଇଁ ବନ୍ଦ କରିବି। ତାରାବାବୁ 4 ବର୍ଷ ଶୋଇଥିଲେ, କୁମ୍ଭକର୍ଣ୍ଣ ଭଳି ଶୋଇଲେ, ହଠାତ୍ ଯେତେବେଳେ କୁମ୍ଭକର୍ଣ୍ଣ ନିଦ୍ରା ତାଙ୍କର ଭାଙ୍ଗିଲା, ସିଏ ବର୍ତ୍ତମାନ ବିଳିବିଳ ହେବା ଆରମ୍ଭ କରୁଛନ୍ତି। ତେଣୁ ତାଙ୍କ କଥାକୁ ଏତେ ଗୁରୁତ୍ୱ କେହି ଦିଅନ୍ତି ନାହିଁ କି ଦେବାର ବି ଆବଶ୍ୟକତା ନାହିଁ। ବୋରିଗୁମା ଏନ୍ଏସି ହେବାର ଆବଶ୍ୟକତା ରହିଛି ଏବଂ ବୋରିଗୁମା ଏନ୍ଏସି ହେବା ଯୁକ୍ତିଯୁକ୍ତତା ରହିଛି ଏବଂ ବୋରିଗୁମା ଏନ୍ଏସି ନିଶ୍ଚିନ୍ତ ରୂପେ ହେବ। ସୋମବାର ଦିନ ଫୁଲବାଣୀ ତୁଡ଼ିପାଜୁ ନବୋଦୟ ବିଦ୍ୟାଳୟରେ ହେବ ରାଗିଙ୍ଗ ହୋଇଥିବା ଛାତ୍ରର ନାମଲେଖା। ଏନି ଆରାବଳି ହଷ୍ଟେଲ ହାଉସ୍ ମାଷ୍ଟର ପୀଡ଼ିତ ଛାତ୍ରଙ୍କ ବାପାଙ୍କ ସହ ଆଲୋଚନା ମଧ୍ୟ କରିଥିବା ଜଣାପଡ଼ିଛି। ସୋମବାର ସୁଦ୍ଧା ତାଙ୍କ ପୁଅକୁ ସ୍କୁଲରେ ଛାଡ଼ିବେ ବୋଲି କହିଛନ୍ତି ପୀଡ଼ିତ ଛାତ୍ରଙ୍କ ବାପା। ସେପଟେ ଘଟଣା ପରେ ସ୍କୁଲକୁ ରାଗିଙ୍ଗ ଫ୍ରି ଜୋନ୍ ଘୋଷଣା କରାଯାଇଛି, ଯେକୌଣସି ମୁହୂର୍ତ୍ତରେ ଛାତ୍ର ଜଣକ ସ୍କୁଲକୁ ଆସିପାରିବେ ବୋଲି କହିଛନ୍ତି ଅଧ୍ୟକ୍ଷ। ସେହିପରି ଶିଶୁ ସୁରକ୍ଷା ୟୁନିଟ୍, ଚାଇଲ୍ଡ ୱେଲ୍ଫେୟାର କମିଟି, ଚାଇଲ୍ଡ ଲାଇନ୍ର ମିଳିତ ସହଯୋଗରେ ସ୍କୁଲରେ ନିୟମିତ ବ୍ୟବଧାନରେ କାଉନ୍ସେଲିଂ କ୍ୟାମ୍ପ ଅନୁଷ୍ଠିତ ହେବ ବୋଲି ମଧ୍ୟ ଜଣାପଡ଼ିଛି। ମୁଁ ପ୍ୟାରେଣ୍ଟଙ୍କ ସହିତ ଶୁକ୍ରବାର ଦିନ କଥା ହେଇଥିଲି ସକାଳେ 10:30-10:30 ଭିତରେ, ଆଉ ମୁଁ ସେମାନଙ୍କୁ କହିଥିଲି ଆସିବା ପାଇଁ, କିନ୍ତୁ ସେମାନେ ମାନେ ବାହାରେ ଅଛନ୍ତି ନା କ'ଣ, ସେଇଭଳି 3 ଦିନ ପରେ ଆସିପାରିବ ବୋଲି କହୁଥିଲେ। ହଁ, ତାଙ୍କ କହିବା ଅନୁସାରେ 2-3 ଦିନ ମାନେ ମଣ୍ଡେ ଭିତରେ ଆସିପାରନ୍ତି। ମୋର ହାଉସ୍ ମାଷ୍ଟର ଆମର ପାତ୍ର ସାର୍ ତାଙ୍କର ପ୍ୟାରେଣ୍ଟ ସହିତ ଫୋନ୍ କରିଥିଲେ, ଆଉ ମୁଁ ଆଗରୁ କହିଦେଇଛି ଯେ ସେ ପିଲା ଯେତେବେଳେ ଆସିବ ଆମ ବିଦ୍ୟାଳୟ ରହିବ, ତାର ସେମିତି କିଛି ଅସୁବିଧା ନାହିଁ, ଆଉ ସେ ଯେତେ ଶୀଘ୍ର ଆସିଲେ ଆମେ ତାକୁ ଏବେ ମଧ୍ୟ କହୁଛୁ ରଖିବା ପାଇଁ। ଆଣ୍ଟି ରାଗିଙ୍ଗ ଉପରେ କରିବୁ, କାଉନ୍ସେଲିଂ କରିବୁ, ସେମାନେ କେମିତି ନିଜ ମାନେ ପିଲାମାନଙ୍କ ସହିତ କୋପରେସନ୍ ରଖିବେ, କେଉଁଭଳି ଭାବରେ ପାଠପଢ଼ାରେ ମନ ଦେବେ, ତା ସହିତ ଯେହେତୁ ସେମାନେ ଟ୍ୟାଲେଣ୍ଟେଡ୍ ପିଲା, ଡିଷ୍ଟ୍ରିକ୍ଟର ଟ୍ୟାଲେଣ୍ଟେଡ୍ ପିଲା ସବୁ ଯାଇଥାନ୍ତି ଆମର ନବୋଦୟକୁ, ସେଥିପାଇଁ ସେମାନଙ୍କର ଟ୍ୟାଲେଣ୍ଟଟାକୁ ବଜାୟ ରଖିବେ। ବ୍ରେକ୍ ପରେ ସ୍ୱାଗତ। କଟକ ଜିଲ୍ଲା ହରିପୁର ଡ୍ୟାମ୍ରୁ ଉଦ୍ଧାର ହେଲା ବାୟୁସେନା ଯବାନଙ୍କ ମୃତଦେହ। ଚାରବାଟିଆରେ ଥିବା ଏଭିଏନ୍ ରିସର୍ଚ୍ଚ ସେଣ୍ଟର ଅଧୀନରେ ତାଲିମ ନେଉଥିବା ଭାରତୀୟ ବାୟୁସେନାର ଯବାନ ସିରିଙ୍ଗ ଧାବା ଗତକାଲି ପ୍ୟାରାଚ୍ୟୁଟ୍ ଜମ୍ପିଙ୍ଗ ଅଭ୍ୟାସ ପ୍ରଶିକ୍ଷଣ ବେଳେ ନିଖୋଜ ହୋଇଯାଇଥିଲେ। ମଙ୍ଗରାଜପୁର ନିକଟରେ ବାୟୁସେନା ବିମାନରୁ ପ୍ୟାରାଚ୍ୟୁଟ୍ରୁ ଅଭ୍ୟାସ ବେଳେ 5 ଜଣ ଯବାନ ଲମ୍ପ ଦେଇଥିଲେ, ତେବେ ସେମାନଙ୍କ ମଧ୍ୟରୁ ସିରିଙ୍ଗ ନିଖୋଜ ହୋଇଯାଇଥିଲେ। ବାୟୁସେନା ଯବାନ ଓ ଏନ୍ଡିଆର୍ଏଫ୍ ଟିମ୍ ମିଳିତ ଭାବେ ଖୋଜାଖୋଜି କରିବା ପରେ ହରିପୁର ଡ୍ୟାମ୍ରୁ ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଘରକୁ ବିଦ୍ୟୁତ୍ ସଂଯୋଗ କରିବା ନାଁରେ ଲକ୍ଷାଧିକ ଟଙ୍କାର ହରିଲୁଟ୍, ହିତାଧିକାରୀଙ୍କ ଦ୍ୱାରା ପୈଠ ହୋଇଥିବା ଟଙ୍କାର କାଗଜପତ୍ର ମିଳୁନଥିବା ବେଳେ ପୁଣି ଥରେ ଅର୍ଥ ପୈଠ କରିବାକୁ କହିଛି ବିଦ୍ୟୁତ୍ ବିଭାଗ, ନହେଲେ ବିଦ୍ୟୁତ୍ ସଂଯୋଗ କାଟି ଦିଆଯିବ। ସେପଟେ ସମସ୍ୟାର ସମାଧାନ ନ ହେଲେ ରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ପିପିଲି ବରଗଡ଼ ଗ୍ରାମବାସୀ। ଟଙ୍କା ଦିଅ, ବିଦ୍ୟୁତ୍ ନିଅ, ନହେଲେ ଘରୁ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ ହେବ। ପୁରୀ ଜିଲ୍ଲା ପିପିଲି ବରଗଡ଼ ଗ୍ରାମବାସୀଙ୍କୁ ଏଭଳି ଚେତାବନୀ ଦେଇଛି ବିଦ୍ୟୁତ୍ ବିଭାଗ। ପୂର୍ବରୁ ହିତାଧିକାରୀଙ୍କଠାରୁ 3,500 ଟଙ୍କା ଡିପୋଜିଟ୍ ବାବଦରେ ନିଆଯାଇଥିବା ବେଳେ ହଜିଯାଇଛି ରସିଦ, ଫଳରେ ଆଉ ଥରେ ଟଙ୍କା ଡିପୋଜିଟ୍ କରିବାକୁ ବିଦ୍ୟୁତ୍ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ପୂର୍ବରୁ ସେଠାରେ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ ହିତାଧିକାରୀଙ୍କଠାରୁ ଟଙ୍କା ନେଇଥିବା ବେଳେ ତାଙ୍କର ବଦଳି ହୋଇଯାଇଛି।
ଫଳରେ ଲୋକେ କ'ଣ କରିବେ କିଛି ଉପାୟ ପାଉନାହାନ୍ତି। ଆମର ବିଲ୍ ବିଲ୍ କାଟିକି ଦେଲେ, ଆଉ ମିଟର ବସେଇବା ପାଇଁ କହିଲେ ମିଟର ବସିବ, ତମେ ଯାଅ ଆମର ମିଟର ଆସିଲେ ବସେଇବ ଷ୍ଟାଫ ଯାଇକି, ଆଉ ଷ୍ଟାଫ ଯାଇକି ଏପର୍ଯ୍ୟନ୍ତ ହେଲାଣି 2 ବର୍ଷ ହେଲା ବସଉ ନାହାନ୍ତି, ଆମେ ଦୌଡ଼ି ଦୌଡ଼ିକି ହାରାସ ହେଇଗଲାଣି। ସୁଶାନ୍ତ ପାଢି ସାର୍ଙ୍କୁ 3,500 ଟଙ୍କା ତାଙ୍କୁ ଦେଲୁ, କାଗଜପତ୍ର ଘର ବାଡ଼ି କାଗଜପତ୍ର ସବୁ ଦେଇକି ତାଙ୍କୁ ଆସିଲୁ। ତାପରେ ଏବେ ଆସି ସେମାନେ କିଛି ମିଟର ଫିଟର ବସେଇଲେନି, ଆମେ ତାଙ୍କୁ କହିବାରୁ ସେ କହିଲେ ସାର୍ ତ ପଳେଇଲଣି, ଆମେ ଏଇନା କ'ଣ କରିବୁ। ସରକାର ଯୋଜନା ପରେ ଯୋଜନା କରୁଥିବା ବେଳେ ସାମାନ୍ୟତମ ମୌଳିକ ସୁବିଧା ପାଇଁ ଲୋକଙ୍କୁ ନାନା ଅସୁବିଧା ଭୋଗିବାକୁ ପଡୁଛି। ହିତାଧିକାରୀଙ୍କ ମଧ୍ୟରେ ଅଧିକାଂଶ ଦିନ ମଜୁରିଆ ଥିବାରୁ ବିଦ୍ୟୁତ ବିଭାଗର ଚେତାବନୀକୁ ସହଜରେ ଗ୍ରହଣ କରିପାରିନାହାନ୍ତି ଗାଁ ଲୋକେ। ତୁରନ୍ତ ଏହାର ସମାଧାନ କରାନଗଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ବିଜୁଳି ଯୋଉ ନେଇଛନ୍ତି ସେମାନେ ପିଲାମାନେ ପଢିବା ପଢି ପାଇଁ ଅସୁବିଧା ହେଉଛି, ପାଖାପାଖି ଲକ୍ଷେ ଟଙ୍କା ନେଇଯାଇଛନ୍ତି। ଯଦି ସେଥିରେ କିଛି ପ୍ରତିକାର ନ କରିବେ, ଆମେ ରାଜରାସ୍ତାକୁ ନେଇକି ଓହ୍ଲାଇକି ଯାହା କରିବୁ ଆଉ। ଅନୁସନ୍ଧାନ କରି କ'ଣ ହେଇଛି ତାକୁ ଇନଭେଷ୍ଟିଗେସନ କରି, ପ୍ରପର ଇନଭେଷ୍ଟିଗେସନ କରି ତାକୁ ଆମେ ୱିଦିନ 7 ଡେଜ୍ ଭିତରେ ତାଙ୍କୁ ଆମେ ଅପଡେଟ୍ କରିଦେବୁ, ତାଙ୍କୁ ବିଲ୍ ଯୋଉଟାକି ମିଟର ଅପଡେଟ୍ କରିକି ତାଙ୍କୁ ଆମେ ବିଲ୍ ପ୍ରୋଭାଇଡ୍ କରିବୁ। ପୂର୍ବରୁ ହିତାଧିକାରୀଙ୍କ ଦ୍ୱାରା ପୈଠ କରାଯାଇଥିବା ଅର୍ଥ ବାଟମାରଣା ହୋଇଥିବା ସନ୍ଦେହ କରାଯାଉଛି। ତୁରନ୍ତ ଏହାର ତଦନ୍ତ କରିବାକୁ ଲୋକେ ଦାବି କରିଛନ୍ତି। ପୁରୀ ଜିଲ୍ଲା ପିପିଲିରୁ ଦେବାଶିଷ ସିଂ ନାରାୟଣ, ଇଟିଭି ନ୍ୟୁଜ୍। ପୁରୀ ସ୍ୱର୍ଗଦ୍ୱାରରେ ସମ୍ପନ୍ନ ହୋଇଛି ଅବସରପ୍ରାପ୍ତ ପୁଲିସ ମହାନିର୍ଦ୍ଦେଶକ ବିନୟ ବେହେରାଙ୍କ ଶେଷକୃତ୍ୟ। ମଧ୍ୟାହ୍ନରେ ତାଙ୍କ ମୃତଦେହ ସ୍ୱର୍ଗଦ୍ୱାରରେ ପହଞ୍ଚିବା ପରେ ତାଙ୍କର ଶେଷ ଦର୍ଶନ କରିଥିଲେ ବରିଷ୍ଠ ପୁଲିସ ଅଧିକାରୀ, ବୁଦ୍ଧିଜୀବୀ ଏବଂ ଶିଳ୍ପପତି। ଏଡିଜି ମନୋଜ ଛାବ୍ରା, ଅତିରିକ୍ତ ଗୃହ ସଚିବ ଅଶୋକ ପ୍ରସେତ, ଆଇଜି ଅସିତ ପାଣିଗ୍ରାହୀ, ଆଇଜି ସୋମେନ୍ଦ୍ର ପ୍ରିୟଦର୍ଶୀ, ସାଂସଦ ଭୂପିନ୍ଦର ସିଂ, ବିନୟଙ୍କ ଭାଇ ଅଜୟ ବେହେରା, ଶିଳ୍ପପତି ପପୁ ହଂସ, ପୁରୀ ଜିଲ୍ଲାପାଳ ଓ ଏସ୍ପି ସ୍ୱର୍ଗତ ଡିଜିପିଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ବଡ଼ପୁଅ ବୈଭବ ତାଙ୍କ ବାପାଙ୍କୁ ମୁଖାଗ୍ନି ଦେଇଥିଲେ। ସେ ଜଣେ ଅତ୍ୟନ୍ତ ଦକ୍ଷ, କର୍ମତତ୍ପର ଏବଂ ସବୁଠୁ ବଡ଼ କଥା ଯେ ମଲ୍ଟିଫାସେଟେଡ୍ ଆଇପିଏସ୍ ଅଫିସର ଥିଲେ। ଆମେମାନେ ବହୁତ ଜିନିଷ ତାଙ୍କଠୁ ଶିଖିଛୁ। ଏଇଭଳି ଜଣେ ଦକ୍ଷ କ୍ରିୟାଶୀଳ ଆଇପିଏସ୍ ଅଫିସରଙ୍କୁ ଏମିତି ଅବେଳରେ ହରାଇ ସମଗ୍ର ଓଡ଼ିଶା ପୁଲିସ ଆଜି ଦୁଃଖିତ। ତାର ଯେଉଁ ଦାୟିତ୍ୱ ଆଦର୍ଶ ଉପରେ ସେ ସାଲିସ କରିବା ପାଇଁ କେବେ ପ୍ରସ୍ତୁତ ହୋଇନାହିଁ, ଏବଂ ସେ ଦୃଷ୍ଟିରୁ ତାର ପଦପଦବୀଟା ପାଇଁ କିଛି ଲାଳାୟତ ସେ ନଥିଲା କେତେବେଳେ ବି। ମୁଁ ତାକୁ ମୋର ଛାତ୍ର ଥିବା ଅବସ୍ଥାରୁ ମାନେ ଅନ୍ତତ ପକ୍ଷରେ ମୁଁ ଜାଣିଛି ସମସ୍ତ। ପାଣିରେ ଯୋଗାସନ, ସବାସନ ଓ ପଦ୍ମାସନ ମୁଦ୍ରାରେ ଘଣ୍ଟା ଘଣ୍ଟା ଧରି ପାଣି ଉପରେ ଭାସମାନ ଅବସ୍ଥାରେ ରହିଥିଲେ ପ୍ରତିଯୋଗୀ। ଏଭଳି ଏକ ନିଆରା ଯୋଗାସନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି ସମ୍ବଲପୁର ଝସକେତନ ସାହୁ ସନ୍ତରଣାଗାରରେ। ଓଡ଼ିଶା ମାଷ୍ଟର ସ୍ୱିମର୍ସ ଆସୋସିଏସନ ତରଫରୁ ଆୟୋଜନ ହୋଇଥିଲା ଏହି ପ୍ରତିଯୋଗିତା। ରାଜ୍ୟରେ ଦ୍ୱିତୀୟ ଥର ପାଇଁ ଏହିପରି ଜଳ ଯୋଗାସନ ପ୍ରତିଯୋଗିତାର ଆୟୋଜନ ହୋଇଥିଲା। ରାଜ୍ୟର ବିଭିନ୍ନ ଜିଲ୍ଲାରୁ 21 ଜଣ ପ୍ରତିଯୋଗୀ ଏଥିରେ ଭାଗ ନେଇଥିଲେ। ବିଭିନ୍ନ ବର୍ଷରେ ପ୍ରତିଯୋଗିତା ଆୟୋଜିତ ହୋଇଥିଲା, ଆଗାମୀ ଦିନରେ ଜାତୀୟ ସ୍ତରରେ ଜଳ ଯୋଗାସନ ପ୍ରତିଯୋଗିତା ଆୟୋଜନ କରାଯିବ ବୋଲି ସଂଘ ତରଫରୁ କୁହାଯାଇଛି। ଏଇଟା ପାଣି ଭିତରେ ଗୋଟେ ଯୋଗ ହେଉଛି, ଯୋଗ ଦ୍ୱାରା ଆପଣଙ୍କର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟେକ ଶରୀର ମସ୍ତିଷ୍କର ସବୁ ମାନେ ଡେଭଲପମେଣ୍ଟ ହେଉଛେ, ଆଉ ସେଇଟା ବ୍ରେନ୍ ପିସ୍ ରହୁଛେ। ହଁ, ଏଇ ଦୃଷ୍ଟିରୁ ଆମେ କ'ଣ କରୁଛୁ, ଆମେ ଗୋଟେ ଏଇଟା ଦ୍ୱିତୀୟ ଥର ଲାଗି ଆୟୋଜନ କରିଛୁ। କୁମ୍ଭକ ପ୍ରାଣାୟାମର ସଂସାରରେ କୌଣସି ପ୍ରାଣାୟାମ ନାହିଁ ନ, ଯେନ୍ଟାକି ଏତେ ମୂଲ୍ୟବାନ ପ୍ରାଣାୟାମ, ସେ ତାର ବଳରେ ଆଜି ମୁଁ କରିପାରିଲି, ସଶସ୍ତ୍ର ବଳ ସେଇକରି ମୋତେ ବି ଆଜି ରହିପାରିଲି ଫ୍ଲୋଟିଂରେ, ତେଣୁକରି ମୋତେ ବହୁତ ଖୁସି ଲାଗୁଛି ସାର୍। ଇଏ କରେ ସେ କ୍ୟା ହୋତା ହେ ଶରୀର ମେ ଫୁର୍ତ୍ତି ଆତା ହେ ଔର ଜିତନେ ଭି କାମ କରତେ ହେ ଥକ ଜାତେ ହେ ୱୈସା କରେ ସେ ଷ୍ଟ୍ରେଙ୍ଥ ଆତା ହେ ଷ୍ଟ୍ରଙ୍ଗ ଷ୍ଟ୍ରେଙ୍ଥ ଆତା ହେ ଔର ରିଲାକ୍ସ ହୋ ଜାତେ ହେ। ବ୍ରେକ୍ ପରେ ସ୍ୱାଗତ। ବାଇକଲ ରିପବ୍ଲିକ ଅଫ୍ ଓଡ଼ିଶା ପକ୍ଷରୁ ଯାଜପୁରରେ ସଚେତନତା ବାଇକ୍ ର୍ୟାଲି, ସଡ଼କ ସୁରକ୍ଷା ସମ୍ପର୍କରେ ଲୋକଙ୍କୁ ସଚେତନ କରାଇବା ଉଦ୍ଦେଶ୍ୟରେ ଭୁବନେଶ୍ୱରରୁ ବାହାରିଛି ଏହି ବାଇକ୍ ର୍ୟାଲି। ଚଣ୍ଡିଖୋଲ ଛକରେ ବାଇକ୍ ର୍ୟାଲିକୁ ଶାସକ ଦଳ ମୁଖ୍ୟ ସଚେତକ ଅମର ପ୍ରସାଦ ଶତପଥୀ ସ୍ୱାଗତ କରିଥିଲେ। ବେପରୁଆ ଗାଡ଼ି ଚାଳନା ଓ ବିନା ହେଲମେଟ୍ରେ ଗାଡ଼ି ଚାଳନା କରୁଥିବା ବାଇକ୍ ଚାଳକଙ୍କୁ ଅଟକାଇ ସଚେତନ କରାଇଥିଲେ ବାଇକ୍ ର୍ୟାଲି ଟିମ୍ର ସଦସ୍ୟ। ରାଇଡର୍ସ ମାନେ ଅଛନ୍ତି ଯେଉଁମାନେ ପିନ୍ଧୁନାହାନ୍ତି ହେଲମେଟ୍ ବା କିଛି ଅନ୍ରୁଲି ଚଲାଉଛନ୍ତି, ଆପଣ ଦେଖିଥିବେ ଜିଗ୍ଜାଗ୍ କରି ଚଲାନ୍ତି, ସେଇ ରାଇଡର୍ସ ମାନଙ୍କୁ ଆମେ ସ୍ପେଶାଲି କହୁ କି ଏଇଟା ତାଙ୍କ ପାଇଁ ଲାଇଫ୍ ବହୁତ ମୂଲ୍ୟବାନ,
आउ जदि सेफ्टी सिक्योरिटी रे से चलेबे से निजे एन्जॉय करि परिबे पर लोकंकु असुविधा हबनी आउ समस्ते राइड सेफली रास्ता शेष होइछि ऐतिहासिक कटक बालीजात्रा निरोबी जाइछि महानदी पठा अपेक्षा पुणी गोटे वर्ष वाणिज्य महाकुंभर शेष दिन रे बालीजात्रा पड़िया को लक्ष लक्ष लोकंकर सुअ छुटी थिला किए खाइबारे व्यस्त तो किए दोली खेलिबारे आउ किए बाकी रही जाइथिबा जिनिस किणाकिणी रे व्यस्त कारण शेष होइ जाइछि बालीजात्रा चलित वर्ष 4 तारीख रु 10 तारीख पर्यंत यात्रा चलिबाकु थिबा बेले एहाकु वृद्धि करा जाइथिला अधिक गोटिए दिन पई शेष दिन रे बेस भिड़ जमीथिला बालीजात्रा उपर ओ तळ पडिया रे बहुत ह्यूज क्राउड माने एही टाइम रे एते क्राउड मु आज बोधे माने फर्स्ट डे रे माने लास्ट डे रे आज एही टाइम रे आछी बहुत क्राउड ह्यूज क्राउड बालीजात्रा अट्रैक्शन पलिश्री बेला आ दहीबरा हां जे बहुत लोक भारत सारा लोक एठी आसे एकजुट होउछती गोटे एकता उपरे गोटे मेसेज दउछी चलित वर्ष भलो व्यवसाय करिछि तळ पडिया रे थिबा जातीय स्तरीय पलिश्री मेला विगत वर्ष ओरमासर व्यवसाय 13 कोटी पाखा पाखी थिबा बेले चलित वर्ष व्यवसाय एहाकु टपिबो बोली आशा रखिछंती आयोजक सेबुली गांधी शिल्प बाजार रे मध्य भलो व्यवसाय होइछि बालीजात्रार आईन श्रृंखला ठारु आरंभ करी परिष्कार परिच्छन्नताकु नै बेस खुश देखणाहारी ये जो सब पर्ची पलिश्री मेला आ सब जिनस किणा बिका होछि से सब देखुछु बोली कि बहुत बढ़िया लागुछि दुख लागुछि जो मानकर देहरे बल अछि मनरे बल अछि से चाहती एटा आरे 15 दिन बा मासे पर्यंत एक्सटेंड करू आउ जेहेतु आमे सेही ग्रुप रे जाउछु आमे चाहू छी बालीजात्रा एते शीघ्र न सरु जे गत थर जेमती बहुत भलो बिजनेस हेतला 12 कोटी 65 लाख एथरे निहाती भाबरे 14 कोटी रुर्ध आमे 15 कोटी रो टार्गेट रखतिलु पाखा पाखी पहुचिबो गतकाली सुधा हमर 11 कोटी रो बिजनेस हेई जाइछि आज सकाळु लोक माने लागिछंती जेहेतु शेष दिन बालीजात्रा बहुत लोकंकर आशा आकांक्षा उत्कंठा मध्ये आमे परिलक्षित होउछि प्रत्येक स्टॉल देखंतु वर्तमान धीरे धीरे खाली हेबाकु बसिलानी जिनस पत्र उडीको सरी सरी जाउछि अनेक स्मृति छाड़ी जाए प्रतिवर्ष ही बालीजात्रा पड़िया जहां मने पड़े वर्ष तमाम विभिन्न समय रे कटकरु कैमरामैन तिरुपति महंती का सह जय महंती ईटीवी न्यूज एबे राज्यर आउ किछि खबर देखिबा संक्षेप रे पोखरीरु दळकढ़ाकु नै ग्रामवासी और नीलामधारीक मध्यरे विवाद डेलांग मुनिंदा पोखरीरु दळकढ़ाकु नै रविवार सकाळु ग्रामवासी और नीलामधारीक मध्यरे होइथिला बचसा दळ काढ़िबा दाबी करि उत्त्यक्त ग्रामवासी मुनिंदा रास्ता अवरोध करथिले एवं पुलिस हस्तक्षेप परे हटिथिला रास्ता अवरोध रायगढ़ा जिलार कृति छात्र छात्री को युव सशक्तिकरण योजना जरिया लैपटॉप बंटन कर जिलार 21 युक्त दुई कॉलेज 131 जन छात्र छात्री को दि जाएगी लैपटॉप रायगढ़ स्वयंशासित महाविद्यालय आयोजित एक कार्यक्रम में जिलापाल कोरापुट सांसद जिन्ह हुकका रायगढ़ विधायक लाल विहारी हिमिरिका प्रमुख उपस्थित थे निखिल उत्कल बेसरकारी कॉलेज शिक्षक संघ पक्षर भद्रक अनुष्ठित सांविधानिक सम्मेलन एथिरे जिलार 20 कॉलेज 200 प्रतिनिधि जोग देथिले एथिरे अवसरकालीन वयस सीमा 62 को वृद्धि करबा यूजीसी दरमा हार संप्रसारण ब्लॉक ग्रांट उच्छेद नियमित दरमा वृद्धि पदोन्नति और पेंशन लागू करबा को दाबी होईछि राउरकेला क्लब रे उद्यापित होई जाइछि दुईदिनिया 37तम आपिकन सम्मेलनी सम्मेलनी रे विभिन्न जिलारु आसीथिबा 300 रु अधिक डाक्टर जोग देई चिकित्सा विज्ञान रे अत्याधुनिक व्यवस्था ओ एहार कार्यकारिता उपरे आलोचना करथिले बलांगीर अनुषित हो जिलास्तरीय डाक कर्मचारी द्विवार्षिक सम्मेलन डाक विभाग गुरुत्व गत किछि वर्ष मध्य बढ़ी डाक कर्मचारी ग्रामीण डाक सेवक और डाक पिओन दायित्व बढ़ी जाइछि तेणु डाक कर्मचारी वैषयिक प्रशिक्षण देवा उपरे गुरुत्वारोप करिछन्ति संबलपुर पोस्टमास्टर जनरल समय से सोची जिला रिपोर्ट को एठी रखुछु नमस्कार।